हेलो हाय नमस्कार जय जगन्नाथ आपण मैंने समस्ते केमती अच्छा आशा कर समस्ते बहुत ही बिंदास थे आ मु भी बहुत बिंदास अच्छी। तो माने किसी जन लोक मत खाली पचार जे तुम्हें कहीं तुम स्वामी को छाड़ी आसल कहीं छाड़ी आसल कौन पाई तुम स्वामी माने तुम्हें कहीं छाड़ी आसल सहीटा नुह तो स्वामी तो कौन छाड़देला से क्वेश्चन ଯେ ତୋ ସ୍ୱାମୀ ତତେ କଣ ପାଇଁ ଛାଡ଼ିଦେଲା। ମୋ ସ୍ୱାମୀ ମତେ କଣ ପାଇଁ ଛାଡ଼ିଲା ସେଟା ମତେ ଭଲ ଭାବରେ ଜଣା। ଆଉ ଯୋଉମାନେ ମତେ ବୁଝିପାରୁଛନ୍ତି ସେଇମାନଙ୍କୁ ସେଇଟା ବହୁତ ଭାବରେ ଭଲ ଭାବରେ ଜଣା। ତ ଯୋଉମାନେ ବି ବସି ବକର ବକର ହଉଛ ଫୁଟାଣି କାଢୁଛ ନା ମତେ ଯୋଉ ବାର କଥା କହୁଛ ତମେ ମାନେ ତମ ମୁହଁକୁ ଟିକେ ସାଇଲେଣ୍ଟ କର ହେଲା। କାହିଁକି ନା ମତେ ବି ଜବାବ ଦେଇ ଆସେ ମୁଁ କିଛି କହୁନି ତମ ମାନଙ୍କୁ ତା ମାନେ ଏଇଆ ନୁହଁ ଯେ ମତେ କିଛି କହି ଆସେନି ହେଲା। ଆଉ ମାନେ ଆଗରୁ ତ କହିଛ କିନ୍ତୁ ଏବେ ଯୋଉମାନେ ବି ମତେ ଖରାପ କହିବ ନା ମୁଁ ସେମାନଙ୍କୁ ଏମିତି ଜବାବ ଦେବି ଯେ ଆଉ ପଦେ କଥା ତମ ମୁହଁରୁ ବାହାରିବିନି ହେଲା। ମାନେ ତମ ମାନଙ୍କୁ ଯଦି ଖରାପ କଥା କହି ଆସେ ନା ତାହେଲେ ମତେ ବି କହିବା ହେଲା କିନ୍ତୁ ମତେ ମୋ ସଂସ୍କାର ଜଣା ହେଲା। ତେଣୁ ମୁଁ ମୋ ଲିମିଟ ରୁହେ ସଂସ୍କାର ରୁହେ ସେଇଥିପାଇଁ ମୁଁ କାହାକୁ କିଛି କୁହେନି। ତା ଅର୍ଥ ଏଇଆ ନୁହଁ ଯେ ତମମାନେ ମତେ ଖାଲି କହିଚାଲିଥିବ ମୁଁ ଖାଲି ଶୁଣି ଚାଲିଥିବି ହେଲା ସେଇଆ ହେଇପାରିବନି ରେ ଭାଇ ହେଲା। ତମେ ମାନେ ଯେମିତି କହିବ ମୁଁ ତମମାନଙ୍କୁ ସେମିତି କହିବି। ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ ତମ ମାନଙ୍କୁ ଯିଏ ମତେ ଖରାପ କହୁଛ। ଆଉ ସେକେଣ୍ଡ ଥର ମତେ ଯିଏ ବି ଏମିତି ଖରାପ କଥା କହିଛ ନା ଦେଖିବ ମୁଁ କଣ କହିବି ସେତେବେଳେ ହେଲା। ସେତେବେଳେ ତମ କାନ ପଟୁ ଲୁହା ବାହାରିଯିବ ହେଲା। ତ ମୁଁ ଦେଖାଯାଉଛି ସିଧା ସାଧା ସିମ୍ପଲ ହେଲା କିନ୍ତୁ ମୋ କଥା ବହୁତ କଟୁ କିନ୍ତୁ ମୁଁ କୁହେନି କାହିଁକି ନା ମତେ ସଂସ୍କାର କଣ ଜଣା। ଆଉ ଭଲ କୋଉଟା ଖରାପ କଣ ସେଇଟା ମତେ ଭଲ ଭାବରେ ଜଣା ଯୋଉଟା କି ତମ ମାନଙ୍କୁ ଜଣା ନାହିଁ ହେଲା। ତମ ସଂସ୍କାର ହିଁ ସେଇଭଳିଆ ତମ ମାନଙ୍କୁ ଭଲ କଣ ଆଉ ଖରାପ କଣ ସେଇଟା ଜଣା ନାହିଁ ହେଲା। ତମେ ମାନେ ଗୋଟେ ନିର୍ଲଜ୍ଜା ମଣିଷ ମାନେ ତମେ ହେଲା। ତମର କାନ ବୋଲି କିଛି ନାହିଁ ତମକୁ ଯେତେ କହିଲେ ବି ତମକୁ ଶୁଣାଯିବନି ହେଲା। ବାଜେ ଲୋକ ତମେ ମାନେ ହେଲା। ତ ତମେ ମାନେ ସାବଧାନ ହେଇଯାଅ ନହେଲେ ମୁଁ ବି କହି ଆସେ ମତେ ବି କହି ଆସେ ହେଲା। ମୁଁ ବି ଏମିତି କହିବି ତମ କାନ ପଟ ଧୂଆଁ ବାହାର କରିଦେବି ହେଲା।